କାଳବୈଶାଖୀ ଉଡ଼େଇ ନେଲା ଘର ଛପର। ମହାବିପତ୍ତି କରୋନା ମୁକାବିଲାରେ ସମସ୍ତେ ଲଢ଼େଇ ଜାରି ରଖିବା ବେଳେ କାଳବୈଶାଖୀର ତାଣ୍ଡବ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ ତିନି ଦିନ ହେବ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବରେ ବହୁତ ବେଗରେ ପବନ ବହିବା ସହିତ କୁଆପଥର ପଡ଼ିବା ଦେଖିବାକୁ ମିଳିଛି। ସୋମବାର ଦିନ ରାତ୍ର 11 ଘଣ୍ଟିକା ସମୟରେ କାଳବୈଶାଖୀର ପ୍ରଭାବରେ ଅଳାବଟା ପଞ୍ଚାୟତ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ପୂଜାରୀ ଚାଲାଣଙ୍କ ଘରର ଆଜବେଷ୍ଟ ଉଡ଼ିଯିବା ସହିତ ଦୋକାନ ଘର ସାମଗ୍ରୀ ସବୁ ବର୍ଷାରେ ତିନ୍ତି ନଷ୍ଟ ହେବା ସହିତ ଘରର ଆସବାବପତ୍ର ସବୁ ଭିଜି ଯାଇଛି। ତେଣୁ ସରକାରୀ ସ୍ତରରେ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।